ପୁଚୁଳି ଉଠୁଛି କେନ୍ଦ୍ରାପଡ଼ା ଗାଁଠୁ ସହର ଯାଏ ସବୁଠି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ ଅଭିନନ୍ଦନ। ରାଜ୍ୟ ବିଜେଡି ଲିଗାଲ ଫ୍ରଣ୍ଟ ସଦସ୍ୟ ସଞ୍ଜୟ ଜେନା। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ ସୁଖ ଓ ସମୃଦ୍ଧି ଦିଅନ୍ତୁ ମାଙ୍କ ନିକଟରେ ପ୍ରାର୍ଥନା। ଖଡ଼ିଙ୍ଗ ସଭାପତି ଭାବଗ୍ରାହୀ ସିଂ। ମାଙ୍କ ଆବିର୍ଭାବ ପରେ ଚଳଚଞ୍ଚଳ କେନ୍ଦ୍ରାପଡ଼ା। ପବିତ୍ର ଗଜଲକ୍ଷ୍ମୀ ପୂଜାରେ କେନ୍ଦ୍ରାପଡ଼ାବାସୀଙ୍କୁ ଅଭିନନ୍ଦନ। ଦୁର୍ଗାଶିଷି ମହାନ୍ତି ବିଜେଡି କାର୍ଯ୍ୟକାରୀ ସଦସ୍ୟ। ମାଆର ପଣତକାନି ସବୁବେଳେ କେନ୍ଦ୍ରାପଡ଼ାବାସୀଙ୍କୁ ଘୋଡ଼ାଇ ରଖୁ। ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତି ଦିଅନ୍ତୁ, ଏତିକି ମୋର ମାଆଙ୍କ ପାଖରେ କାମନା। ପ୍ରଦୀପ କୁମାର ମହାନ୍ତି କେନ୍ଦ୍ରାପଡ଼ା ବ୍ଲକ ପୂର୍ବତନ ଚେୟାରମ୍ୟାନ। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ଦାସଙ୍କ ତରଫରୁ ଅଭିନନ୍ଦନ। ପୁଚୁଳି ଉଠୁଛି କେନ୍ଦ୍ରାପଡ଼ା ଗାଁଠୁ ସହର ଯାଏ ସବୁଠି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ ଅଭିନନ୍ଦନ। ଅର୍ବାନ୍ ବ୍ୟାଙ୍କ ମ୍ୟାନେଜର ସୁଶୀଲ କୁମାର ସାହୁଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ା ସହର ସମେତ ଗାଁ ମାନଙ୍କରେ ମଧ୍ୟ ପୂଜା ଧୁମଧାମରେ ପାଳନ ହୋଇଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର 69 ବିଭିନ୍ନ ଦେବାଦେବୀଙ୍କ ଭୁନୟ ମୂର୍ତ୍ତି ପୂଜା କରାଯାଉଛି। ଝଲସୁଛି କେନ୍ଦ୍ରାପଡ଼ା ସହର ରଙ୍ଗ ବେରଙ୍ଗର ତୋରଣ ସହ ଅତ୍ୟାଧୁନିକ ଲାଇଟ୍ର ସଜାରେ ସମ୍ପୂର୍ଣ୍ଣ ସଜେଇ ହୋଇଯାଇଛି କେନ୍ଦ୍ରାପଡ଼ା ସହର। ସବୁଠି ଶୁଭୁଛି ଭଜନ କୀର୍ତ୍ତନର ସ୍ୱର। ସତ୍ୟ ବା ଧାର୍ମିକ ମାହାରରେ ମତୁଆଲା କେନ୍ଦ୍ରାପଡ଼ାବାସୀ। ସଞ୍ଜ ନଇଲା ପରେ ଧୀରେ ଧୀରେ ସହରରେ ସୃଷ୍ଟି ହେଉଛି ଭକ୍ତଙ୍କ ଗହଳି। ବିଭିନ୍ନ ଜାଗାରେ ମୀନାବଜାର ପଡ଼ିବା ସହ ଗୁପଚୁପ ଠୁଙ୍ଗାପୁରୀର ମଜା ନେଉଛନ୍ତି ଦର୍ଶକ। କୁନି କୁନି ପିଲାମାନେ ମୀନାବଜାର ପଡ଼ିଥିବା ଦୋଳିର ମଜା ନେଉଥିବା ବେଳେ ସୃଷ୍ଟି କରିଛନ୍ତି ଭିନ୍ନ ଏକ ମାହୋଲ। କେନ୍ଦ୍ରାପଡ଼ା ଜିଲ୍ଲାର ଗଜଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ CCTV ଲଗାଯିବା ସହ ପୋଲିସ ଛାଉଣି ହୋଇଥିବାର ଦେଖିବାକୁ ମିଳିଛି। ଅନେକ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ମଜା ନେବାକୁ ଲୋକେ ଗହଳି ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 1922 ମସିହାରୁ ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଥିଲା। ସେତେବେଳେ ସହରର ପୁରୁଣା ମଟରଷ୍ଟାଣ୍ଡ ପୂଜା ମଣ୍ଡପରେ ବ୍ୟବସାୟୀମାନେ ଆରମ୍ଭ କରିଥିଲେ, ଯାହା ଏବେ 97 ବର୍ଷରେ ପହଞ୍ଚିଛି। କେନ୍ଦ୍ରାପଡ଼ା ସହର ବ୍ୟତୀତ ଗଜଲକ୍ଷ୍ମୀ ପୂଜା ଜିଲ୍ଲାର ମହାକାଳପଡ଼ା, ପାଟକୁରା, ମାର୍ସାହି, ଛତା, ଡେରାବିଶ, ଚାନ୍ଦଳ ଆଦି ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମାଆ। ସବୁଠାରୁ ବଡ଼ କଥା ହେଉଛି 5 ପୂଜା ମଣ୍ଡପରେ ମାଆଙ୍କର ଚାନ୍ଦି ମେଢ଼ ହେଉଛି, ଯାହାକୁ ଦେଖିବାକୁ ଭକ୍ତଙ୍କ ଗହଳି ଲାଗିଥିବାର ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।